ମୁଁ ମରିବି ଏଇଠି ବଞ୍ଚିବି ଏଇଠି, ମୋ କଥା ଟିକେ ବୁଝନ୍ତୁ। ଏଇ ଭଙ୍ଗା ଛାତ ତଳେ ମୁଁ ଅଛି ଆଜ୍ଞା, ଆପଣ ଯଦି ବିଶ୍ୱାସ ରଖନ୍ତୁ ଆସିକି ଦେଖନ୍ତୁ, ଟିକେ ଚେଷ୍ଟା କରନ୍ତୁ ମୋ ପାଇଁ। ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ଦିନେ ନିଜ ଅଭିନୟରେ ସମସ୍ତଙ୍କୁ କନ୍ଦାଉଥିବା ମିନତୀ ଦାସ ଆଜି ନିଜେ କାନ୍ଦୁଛନ୍ତି। ଦିନ ଥିଲା ନିଜ ପ୍ରତିଭା ପ୍ରଦର୍ଶନ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, ହେଲେ ବୟସର ଅପରାହ୍ନରେ ଆଜି ସେ ଅଲୋଡ଼ା। ବୟସ ଗଡ଼ିଗଲେ ଆଉ ପଚାରେ କିଏ। ଅନ୍ନପୂର୍ଣ୍ଣା ଥିଏଟର ଭିତରେ ଭଙ୍ଗା ଆଜବେଷ୍ଟ ଘରେ ଏକାକୀ କଟୁଛି ମିନତୀଙ୍କ ଦିନ। କେବଳ କଳାକାର ଓ ବିଧବା ଭତ୍ତା ସହ 5 କିଲୋ ଚାଉଳ ଦେଇ କାମ ସାରିଦେଇଛନ୍ତି ରାଜ୍ୟ ସରକାର। ସହାୟତା ପାଇଁ ମିନତୀଙ୍କ ଗୁହାରି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଅନ୍ନପୂର୍ଣ୍ଣା ଥିଏଟରରେ ରହିଲି, ବୁଢ଼ୀ ହେଲି, ଆସିକିରି ସବୁ ମୁଁ ଜଳାଞ୍ଜଳି ଦେଇଦେଇଛି, କିଛି ମୋର ନାହିଁ। ସେ ଭତ୍ତା ଟିକେ ପାଇଲେ ବଞ୍ଚିବି, ନହେଲେ କେହି ମୋତେ ଦବାକୁ ନାହିଁ କି ନବାକୁ ନାହିଁ। ଟିକେ ଯଦି ବିଚାର କରିବ ତାହେଲେ ଠିକ ହବ। ସରକାର ତ କିଛି ବୁଝୁନାହାନ୍ତି, ଆଉ କେତେ ବୁଝିବେ, କେବେ ବୁଝିବେ, ଖାଲି ବୁଝିବା ବୁଝିବା ବୋଲି କହୁଛନ୍ତି, କଣ କରିବେ ଆପଣ ମାନେ ଟିକେ ବୁଝନ୍ତୁ। କାନ୍ଦିକି କହିଲେ ଯେ ଦେଖ ପୁଅ, ମୋ ଘର ଏଇଭଳିଆ ଅବସ୍ଥାରେ ଅଛି, ମୋତେ କେହି ସହଯୋଗରେ ହାତ ବଢ଼ାଉନାହାନ୍ତି। ମୁଁ କହିଲି ହଉ ଠିକ ଅଛି, ମୁଁ ଗୋଟେ ଚେଷ୍ଟା କରିବି। ଚେଷ୍ଟା କରିକି ତାଙ୍କର ଗୋଟେ ଭିଡ଼ିଓ ନେଇ ସୋସିଆଲ ମିଡ଼ିଆରେ ଆମର ଟ୍ୱିଟର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କଲି। ଅଭିଯୋଗ କଲା ପରେ ଅଗସ ଆସିଲା ଓ ହେଲ୍ପ ଇଣ୍ଡିଆର ସହଯୋଗ ହାତ ବଢ଼ାଇଲେ। ଏବେ ସରିଛି ମିନତୀଙ୍କ ଦୁଃଖ, ଖୁସିରେ ନାଚୁଛନ୍ତି ମିନତୀ। ସୋସିଆଲ ମିଡ଼ିଆରେ ଗୁହାରି ଭାଇରାଲ ହେବା ପରେ ସହାୟତାର ହାତ ବଢ଼ାଇଛି ହେଲ୍ପ ଇଣ୍ଡିଆ ଅନୁଷ୍ଠାନ। ମିନତୀଙ୍କ ଭଙ୍ଗା ଘରେ ଏବେ ପଡ଼ିଛି ନୂଆ ଆଜବେଷ୍ଟ। ଘର ମରାମତି ସହ ରଙ୍ଗ ମଧ୍ୟ ଦିଆଯାଇଛି, ଯାହାକୁ ଦେଖି ବେଶ୍ ଖୁସି ଅଛନ୍ତି ମିନତୀ। ସେପଟେ ଅନ୍ନପୂର୍ଣ୍ଣା ଥିଏଟରରେ ଥିବା ପ୍ରତିଟି ଘରକୁ ସଜାଡ଼ିବାକୁ ପ୍ରତିଶ୍ରୁତି ଦେଇଛି ହେଲ୍ପ ଇଣ୍ଡିଆ ସଂସ୍ଥା। ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭାରି ଖୁସି, ମୋ ଘର ହେଇଗଲା ମାନେ ମୁଁ ବହୁତ ଖୁସି, ବହୁତ କାନ୍ଦୁଥିଲି, ବହୁତ ଇଏ କରୁଥିଲି। ଏଇ ହେଲ୍ପ ଇଣ୍ଡିଆ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କ ପାଖରେ ଋଣୀ, ମୁଁ ଆଶୀର୍ବାଦ କରୁଛି ସେମାନେ ଭଲରେ ଆଉ ଉନ୍ନତି କରନ୍ତୁ, ମୋତେ ଏମିତି ସାହାଯ୍ୟ କରିଥିବେ। ମୋ ପିଲାମାନେ ଖାଇନାହାନ୍ତି, ଯେତେକ ଆଇଛନ୍ତି କେହି ଖାଇନାହାନ୍ତି, ସେମିତି ବୋଇଛନ୍ତି, ଘର କରିବୁ ତାପରେ ଯିବୁ। ତାଙ୍କ ଦୁଃଖ ଯେତିକି ଥିଲା ଆମେ ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ, ଆଉ ଚାହୁଁଛୁ ଏମିତି ଯେଉଁ ଅସହାୟ ମାଉସୀମାନେ ଅଛନ୍ତି ଅନ୍ନପୂର୍ଣ୍ଣା ଥିଏଟରରେ, ତାଙ୍କୁ ବି ଆମେ ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁମାନେ ଦୁଃଖୀ ଲୋକ ଅଛନ୍ତି ଯେଉଁମାନେ, ତାଙ୍କ ପାଇଁ ଚେଷ୍ଟା କରିବୁ। ଆପଣଙ୍କ ମାଧ୍ୟମରେ ଯେଉଁ ଆପଣ ଯେଉଁ କେସ୍ ଗୁଡ଼ାକ ସାମ୍ନାକୁ ଆଣୁଛନ୍ତି, ସେକୁ ଆମେ ଚାହୁଁଛୁ ଆପଣ ଯେଉଁ ଆଣୁଛନ୍ତି ସେଇଟା ହିଁ ଆପଣଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ, ଆପଣ ଆଣୁଛନ୍ତି ବୋଲି ଆମେ ତାକୁ ସମସ୍ୟାର ସମାଧାନ କରିପାରୁଛୁ। ହେଲ୍ପ ଇଣ୍ଡିଆ ଅନୁଷ୍ଠାନର ସହାୟତା ପରେ ବେଶ୍ ଖୁସି ଅଛନ୍ତି ମିନତୀ। ସେପଟେ ଅନ୍ୟ ଘରଗୁଡ଼ିକ ମରାମତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।